ଖରା ପତ୍ର ହେଉଛି ମାତ୍ର ହେଲା ଡିପ୍ ଜାଣିପାରୁଛୁ ତ ଏଇଠୁ କେତେ ତଳକୁ ଗାତ ଜାଣିପାରୁଛୁ ତ ରହିବାନି ବେଶ ତଳକୁ ଦେଖୁନୁ ସେ ଗାତ କୁଆଡ଼େ ଅଛି ଇଏ ମାମୁ ଭଳିଆ ଦେଖାହଉଛି କି ନା ଦେଶୀ ମାମୁ ନା ରିଙ୍କୁ ମାମୁ ହେ ଭଗବାନ ଏଇଠି ହମ୍ସ ଥିଲା କାଟିଦେଲେ ବୋଧେ ନା କିଶୋରେ କତ କୋଉଥି ପାଇଁ କୁହନ୍ତି ସେମିତି ରାସ୍ତା ଗୋଟେ ହୁଏ ଥିଲା ହେଲା ମାନେ ପୁରା ଛୋଟଟେ ବୋଲେ ଛୋଟ ଗୋଟେ ରାସ୍ତା ଗୋଟେ ଗାଡି ଯଦି ବଡ଼ ଗାଡି ଗୋଟେ ଯିବ ବୋଲେ ସେ ଯିବ ଆଉ ଆଉ ଗୋଟେ ଛୋଟ ବାଇକ୍ ହେଲେ ତା ଦେହରେ କଷ୍ଟ କରିବ
ତ ବାଇକ୍ ରାସ୍ତା ଓଭରଲାପ୍ କରିଦେବେ।